ପୁରା ଭିଡ଼ ଉପରେ ଭିଡ଼ ସମ୍ଭାଳି ହଉନି ହଁ କି ଷ୍ଟୋନ୍ ନେଲା ପରେ ହଉଛି କାମ ଦଉଛି ତାହେଲେ ଆପଣ ବି ତା ଉପରେ କାମ କରୁଛନ୍ତି ନା ନିଜ ସବକନସିୟସ ମାଇଣ୍ଡ କୁ ଡେଭଲପ କଲେ ବଢେଇବା ପାଇଁ ତ ଅବିୟସଲି କାମ କରିବ ସକାଳେ ଥରେ ଉଠିଲା ବେଳେ ମାନେ କ୍ୟାଣ୍ଟିନ କୁ ଯିବା ଆଗରୁ ଥରେ ଇଏ ସେ ଆପଣ ଯୋଉ ଆଫର୍ମେସନ ଟ୍ୟୁନ୍ ଯୋଉ ପଠେଇ ନଥିଲେ ସେ ଟ୍ୟୁନ୍ ଟାକୁ ଶୁଣି ଶୁଣି ମୁଁ ଭାବିନିଏ କି ମୋ କ୍ୟାଣ୍ଟିନରେ ପୁରା ଏତେ ଭିଡ ଅଛି ସେତେ ଭିଡ ଅଛି ପୁରା ଯେମିତି ଭାବିକି ଯାଇଥାଏ ପୁରା ସେମିତି ହୁଏ ଜାଣିପାରୁଥିବେ ତ ତାର କେତେ ପାୱାର ସେଥିରେ ନାହିଁ ପାୱାର ଆପଣଙ୍କ ଭିତରେ ଅଛି କି ଆପଣ ସ୍କୁଲକୁ ନେଇକି ଏନର୍ଜାଇଜ କରେଇ ପାରୁଛନ୍ତି ସାର୍ ଇଏ ଆପଣ ତ ଇଏ ଦିଟା ଦିଟା ଗ୍ରୀନ କଲର୍ ର ଦିଟା ଷ୍ଟୋନ୍ ଦେଇଥିଲେ ଗୋଟେ ବ୍ଲାକ୍ ଆଉ ଗୋଟେ ରେଡ୍ ଟା ଦେଇଥିଲେ ମୁଁ ସେ ଗୋଟେ ଖାଲି ଗ୍ରୀନ ଟା କାଢିଛି ଗୋଟେ ଗ୍ରୀନ ଟା ସେ ପ୍ୟାକେଟ ରେ ହିଁ ଅଛି ଆଉ ରେଡ୍ ଟାକୁ ବାହାର କରିଛି ବ୍ଲାକ୍ ଟା ତା ଭିତରେ ହିଁ ଅଛି ବ୍ଲାକ୍ ଟା ବାହାର କରିନି ବ୍ଲାକ୍ ଟା ଗୋଟେ କାମ କରିବ ଠାକୁର ଘରେ ନେଇକି ରଖିଦେବେ ହେଲା ସେଟା ଗୋଟେ ହିଲିଂ ଏନର୍ଜି ଥାଏ ଯଦି ଯେମିତି ଏବେ ଆପଣଙ୍କ ଆପଣଙ୍କ ଇଏ ଦୋକାନକୁ ଲୋକ ଆସୁଛନ୍ତି ହେଲା ଖରାପ ନଜର ଲାଗେ ଭାରି ବଢିଆ ଦୋକାନ ଯୋଉ ଟପର ଅଛି ନହେଲେ ଦୋକାନ ଯୋଉ ଆପଣ ଯୋଉଠି ବସୁନାହାନ୍ତି ଯୋଉଠି ଆମର ଯୋଉ ସେଲ୍ସ କାଉଣ୍ଟର ଟା ଯୋଉଠି ଲୋକ ପେମେଣ୍ଟ କରନ୍ତି ସେଇ ପେମେଣ୍ଟ ପାଖରେ ସେଇ ଟେବୁଲ ଟା ଉପରେ ହିଁ ରଖିଦେଇଛି ଗୋଟେ ଗ୍ରୀନ କଲର ଷ୍ଟୋନ୍ ଟା ତ ଅଛି ଆଉ ଗୋଟେ ମ୍ୟାନୁଫ୍ୟାକ୍ଚର କରେ ତାପରେ ସେଟା ପକେଟ ଧରିକି ବୁଲୁଥାଏ ସେମିତି ବହୁତ ଭଲ ସେଟା ତ ଅଛି ତାର ଏନର୍ଜି ମୁଁ ତାପରେ ଦିପହରେ ଆଉ ମଝିରେ ମଝିରେ ଟାଇମ ହେଲେ ସେ ରେଡ୍ କଲର ଟାକୁ ସେ ଗର୍ଲଫ୍ରେଣ୍ଡ କୁ ନେଇକି ଟିକେ ମ୍ୟାନୁଫ୍ୟାକ୍ଚର କରେ ଆଉ ସେଟା ବି ଦେଖିବେ କାମ କରିବ ନିଶ୍ଚୟ ହଁ ସେଇଟା ତ କରିବ କିନ୍ତୁ ଇଏ ରେଟ୍ ଟାକୁ ଏତେ ଇଏ କରୁନି ବେଶୀ ଫୋକସ୍ ଟା ତ ବେଶୀ ଫୋକସ୍ ଟା ଇନକମ୍ ଉପରେ ରହୁଛି ସବ୍ଲିମିନାଲ ଟ୍ୟୁନ୍ ତ ମୁଁ ଏବେ ତ ଖାସ କରି ବହୁତ ଗୁଡ଼େ ସବ୍ଲିମିନାଲ ଟ୍ୟୁନ୍ ବି ପଠେଇଛି ସେଗୁଡା ବି ଆପଣ କରିପାରିବେ ଆପଣ ତ ଜାଣୁଥିବେ ତାର ଇଫେକ୍ଟ ଗୁଡା ବି ପଡୁଥିବ ନିଶ୍ଚୟ ଏବେ ଯୋଉଟା ଆପଣ ରାସ୍ତାରେ ଗଲା ବେଳକୁ ଯୋଉ ଟ୍ୟୁନ୍ ଟା ଶୁଣୁଛନ୍ତି ସେଇଟା କୋଉଟା ଯୋଉଟା ଆଠ ଘଣ୍ଟିଆ ଟା ଦେଇଥିଲି ନା କୋଉଟା ନାଇଁ ନାଇଁ ସେ ଆଠ ଘଣ୍ଟିଆ ତଳେ ଯୋଉ ଆଉ ଗୋଟେ ଛୋଟ ଗୋଟେ ଘଣ୍ଟିଆ ସେଇଟା ଶୁଣୁଛି ଆଠ ଘଣ୍ଟିଆ ଟା ଶୁଣିନି ଆଉ ଏକ ଘଣ୍ଟିଆ ବାଲା ଯୋଉଟା ଦେଇଥିଲି ତ ଯୋଉଥିରେ କାମ କରୁଛି ସେଟା ଗୋଟେ ହାବିଟ ବନେଇ ଦିଅନ୍ତି ସେଇଥିରେ କଣ କି ଆପଣଙ୍କ ମାଇଣ୍ଡ ଫୋକସ୍ ହେଇଗଲା ନା ଥରେ ମାଇଣ୍ଡ ଯେତେବେଳେ ଆଲାଇନ୍ଡ ହେଇକି ଫୋକସ୍ ହଉଛି ସେତେବେଳେ କଣ ହଉଛି ସେ ହିଁ ଆପଣଙ୍କୁ ସବୁ ମିନ୍ସ କଣ ପଜିଟିଭ ୱେ ଗୁଡା ଦେଖିବ ମେ ବି ଆପଣଙ୍କର ପୂର୍ବରୁ ଯେମିତି କି ଲୋକଙ୍କ ସହିତ ବିହେଭିୟର ଥିଲା ମେ ବି କିଛି ଗୋଟେ ଚେଞ୍ଜ ହେଇଯିବ କି ମେ ବି ଆପଣଙ୍କର ମିନ୍ସ ଦୋକାନ ଯୋଉ ଲୋକମାନେ ଆଗରୁ ଆସିବାକୁ ଭାବୁନଥିଲେ ସେମାନେ ଭାବୁଛନ୍ତି କି ଏଠି ଗଲେ ବୋଧେ ଭଲ ଖାଦ୍ୟ ମିଳୁଥିବ କିମ୍ବା ରୋଷେଇର ଟେଷ୍ଟ ଚେଞ୍ଜ ହେଇଥିବ ସମସ୍ତେ ପଇସା ଦଉଛନ୍ତି କେହି ସେମିତି ପଳଉନାହାନ୍ତି ପୁରା ସେମିତି ହିଁ ହଉଛି ଆମ ମିସ୍ତ୍ରୀ ଯୋଉ ଛଣାଛୁଣି କରେ ନା ସେ ହିସାବ କରିକି ଦଉଥିଲା ଆଗରୁ ଏତିକି ପିସ୍ ର ମାଲ ଭରିଛି ମାନେ ଏତିକି ଟଙ୍କା ବାହାରିଛି ଆଉ ଏତିକି କୁଆଡେ ଗଲା ମାନେ ପାଞ୍ଚ ଛଅ ଥର ସେମିତି ପଳେଇ ଯାଉଥିଲା ଏବେ ଯେମିତି ମିସ୍ତ୍ରୀ ହିସାବ ଦଉଛି ତା ହିସାବ ଆଉ ମୋ ହିସାବ ପୁରା ମିଶିଯାଉଛି ନା ମାନେ ଜାଣୁଥିବି ମାନେ ଆପଣଙ୍କ ପଇସା କୋଉଠୁ ଗୋଟେ ଟଙ୍କା ବି ୱେଷ୍ଟ ହବନି ତାର ଇଏଟା ଇଫେକ୍ଟ ଜାଣିପାରୁଥିବେ ଆପଣ ହଁ ଇଫେକ୍ଟ ଜଣା ପଡିଯାଉଛି ଆଉ ତାକୁ ବିଲିଭର ସହିତ ଚଲାନ୍ତୁ ଆଉ ଖାଲି ସେଇ ବିଜନେସ ବି ନୁହଁ ବିଜନେସ ଆଉ ଗୋଟେ ଜିନିଷ ଜାଣନ୍ତୁ ବିଜନେସ ମ୍ୟାନ କେବେ ଗୋଟେ ବିଜନେସ ରେ ସାଟିସ୍ଫାଏ ହୁଏନି ସେ ମଲ୍ଟିପୁଲ ବିଜନେସ ସବୁବେଳେ ଦେଖୁଥାଏ ଯଦି ଏଠୁ କିଛି ଇନକମ୍ ହଉଛି ପୁଣି ନୂଆ ବିଜନେସ ରେ ବି ଆପଣ ସେ ଆପଣଙ୍କୁ ସେ ଷ୍ଟୋନ୍ ହିଁ ରାସ୍ତା ଦେଖିବ ମୁଁ ବି କିଛି କହିବିନି ସେ ଅଟୋମେଟିକ ଆପଣଙ୍କର ସବକନସିୟସ ମାଇଣ୍ଡ ଆପଣଙ୍କୁ ନେଇ ନେଇଯିବ ବାସ ଖାଲି ପଜିଟିଭ ପ୍ରୋସିଜରଟା ଆପଣ କଣ୍ଟିନ୍ୟୁ କରୁଥାନ୍ତୁ ଇଏ ରେଡ୍ କଲର୍ ଟା ବି ସେଇଟା ଦିନରେ ଦି ଥର ସେଇଟା କରୁଛି ଗ୍ରୀନ କଲର୍ ସାଙ୍ଗରେ ରେଡ୍ କଲର୍ ସାଙ୍ଗରେ ଦିନରେ ଥରେ ବି କରିଦେଲେ ତ କିଛି ଚଳିବ ଚଳିବ କିଛି ଅସୁବିଧା ନାହିଁ ରେଡ୍ କଲର୍ ଟା ସେଟା ଓନ୍ଲି ସ୍ପେସିଫିକାଲି ଫର୍ ଲଭ୍ ଭଲ ପାଇବା ଇଏଟା ପାଇଁ ଇଏଟା ରହୁଛି ରେଡ୍ ଲଭ୍ ଟ୍ୟୁନ୍ ଟ୍ୟୁନ୍ ଗୋଟେ ହ୍ୱାଟ୍ସଆପ୍ ରେ ପଠେଇଦେବି ତ ଲଭ୍ ଟ୍ୟୁନ୍ ଲଭ୍ ର ଟ୍ୟୁନ୍ ଆପଣଙ୍କୁ ମୁଁ ଦେଇନଥିଲି ନା ନାଇଁ ନାଇଁ ହଁ ହଁ ଠିକ୍ ଅଛି ଲଭ୍ ର ଟ୍ୟୁନ୍ ମୁଁ ଦେଇଦେବି ସବୁ ଦେଇଦେବି
ହଉ ସାର୍ ଠିକ୍ ଅଛି ଥ୍ୟାଙ୍କ ୟୁ।